ଗୀତ ସଂହିତା 12, ସହାୟତା ପାଇଁ ପ୍ରାର୍ଥନା। ନିଜ ଆବଶ୍ୟକତା ପାଇଁ କେଉଁ ପ୍ରକାର ପ୍ରାର୍ଥନା କରିବା? ଏହି ସ୍ଥାନରେ ଆମମାନଙ୍କର ଆବଶ୍ୟକତା ନିମନ୍ତେ ପ୍ରଭୁଙ୍କର ଦାସ ଦାବିଦ ରଚକ ଏହି ସ୍ଥାନରେ ଧାର୍ମିକମାନେ କେଉଁ ପ୍ରକାର ଲୋପ ପାଇଛନ୍ତି, ସେ ବିଷୟରେ ଆମେ ଗୀତ ସଂହିତା 12ରେ ଆମେ ଦେଖିବା ପାଇଁ ପାଉଛୁ। ଗୀତ ସଂହିତା 12, 1ରୁ 8 ପର୍ଯ୍ୟନ୍ତ ଆମେ ପାଠ କରିବା। ସଦାପ୍ରଭୁ, ସାହାଯ୍ୟ କର, କାରଣ ଧାର୍ମିକ ଲୋକ ଲୋପ ପାଇଅଛନ୍ତି। ମଣିଷ ସନ୍ତାନଗଣ ମଧ୍ୟରୁ ବିଶ୍ୱସ୍ତ ଲୋକର ହ୍ରାସ ହେଉଅଛି। ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀ ସଙ୍ଗେ ଅସାର କଥା କହନ୍ତି। ସେମାନେ ଚାଟୁବାଦୀ ଓଷ୍ଠାଧରରେ ଓ ଦ୍ୱିଧାଚିତ୍ତରେ କଥା କହନ୍ତି। ସଦାପ୍ରଭୁ ଚାଟୁବାଦୀ ଓଷ୍ଠାଧର ସବୁ ଓ ଦର୍ପବାଦୀ ଜିହ୍ୱା ଉଚ୍ଛନ୍ନ କରିବେ। ସେମାନେ କହନ୍ତି, ଆମ୍ଭେମାନେ ଜିହ୍ୱା ଦ୍ୱାରା ପ୍ରବଳ ହେବା। ଆମମାନଙ୍କ ଓଷ୍ଠାଧର ଆମମାନଙ୍କର ନିଜର। ଆମମାନଙ୍କର ଉପରେ କର୍ତ୍ତା କିଏ? ଦୁଃଖୀ ଲୋକ ଲୁଚ୍ଛିତ ହେବାରୁ, ଦୀନହୀନ କାତରୋକ୍ତି କରିବାରୁ ସଦାପ୍ରଭୁ କହନ୍ତି, ଆମ୍ଭେ ଏବେ ଉଠିବା। ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି, ତାହାଙ୍କୁ ଆମ୍ଭେ ନିରପରାଧରେ ରଖିବା। ସଦାପ୍ରଭୁଙ୍କ ବାକ୍ୟ ସବୁ ନିର୍ମଳ ବାକ୍ୟ ଓ ତାହା ମୂର୍ତ୍ତିକାର ଉରୁମାଇରେ ପରୀକ୍ଷିତ, ସାତଥର ପରିଷ୍କୃତ ରୂପାତୁଲ୍ୟ। ହେ ସଦାପ୍ରଭୁ, ତୁମ୍ଭେ ସେମାନଙ୍କୁ ରକ୍ଷା କରିବ। ତୁମ୍ଭେ ବର୍ତ୍ତମାନ ଲୋକମାନଙ୍କ ଠାରୁ ସେମାନଙ୍କୁ ସଦାକାଳ ଉଦ୍ଧାର କରିବ। ମନୁଷ୍ୟ ସନ୍ତାନଗଣ ମଧ୍ୟରେ ଅଧମତା ଉଚ୍ଚୀକୃତ ହେବାବେଳେ ଦୁଷ୍ଟମାନେ ଚତୁର୍ଦିଗରେ ଭ୍ରମଣ କରନ୍ତି। ଆମେ ପ୍ରାର୍ଥନା କଲେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ସେ ନିଶ୍ଚିତ ଭାବରେ ସେ ଶୁଣିବେ। ତାଙ୍କରି ବାକ୍ୟ ସଦାସର୍ବଦା ଗୋଟେ ନିର୍ମଳ ଅଟେ। ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ ଆଉ ଆମମାନଙ୍କୁ ସେ ସାହାଯ୍ୟ କରିବେ। ଯାହା କିଛି ଆବଶ୍ୟକ, ଆମେ ତାହା ପରମେଶ୍ୱରଙ୍କ ନିକଟକୁ ମାଗିବା, ପରମେଶ୍ୱର ତାହା ଯୋଗାଇବେ। ଏ ଗୀତ ସଂହିତା ପ୍ରତି ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। God bless you.